ଜୟ ଜଗନ୍ନାଥ ନମସ୍କାର। ଆଜି ବହୁତ ଦିନର ଆମର ପ୍ରତୀକ୍ଷା ଥିଲା, ଗୁଣୀ ପୁରୀର ସମସ୍ତଙ୍କ ସହିତ ଆଲୋଚନା କଲୁ, ଓଡ଼ିଶାବାସୀଙ୍କ ସହିତ ଆଲୋଚନା କଲୁ। ପୁରୀର ନାମ ପରିବର୍ତ୍ତନ ପାଇଁ ବର୍ତ୍ତମାନ ମୁହିମ ଆରମ୍ଭ ହେଲା। ଆଜି ପ୍ରଥମ ପଦକ୍ଷେପ ହେଲା ପୁରୀ ସହିତ। ପୁରୀ ଆମର ଅତି ପ୍ରିୟ, ପୁରୀ ଶବ୍ଦ ରହିବ, କିନ୍ତୁ ପୁରୀ ସହିତ ଆଉ ତିନୋଟି ଅକ୍ଷର ପୁରୀ ପୂର୍ବରୁ ଯୋଡ଼ ହେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଜଗନ୍ନାଥ ସେନା ପକ୍ଷରୁ, ଏବଂ ଏହାର ନାମ ଖାଲି ପୁରୀ ବଦଳରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଆଜିଠୁ ପ୍ରଥମ ପଦକ୍ଷେପ ନିଆଗଲା। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଦେଖା ହୋଇ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଏକ ସ୍ମାରକପତ୍ର ଦିଆଗଲା ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ପାଇଁକା, ଯେ ପୁରୀର ଯେମିତି ଆହ୍ଲାବାଦର ନାଁ ପ୍ରୟାଗରାଜ ରଖାଗଲା, ଯେମିତି ବମ୍ବେର ନାଁ ମୁମ୍ବାଇ ହେଲା, ମାଡ୍ରାସ ନାଁ ଚେନ୍ନାଇ ହେଲା, ସେମିତି ପୁରୀ ଆମର ଅତି ପ୍ରିୟ। ପୁରୀ ସହିତ ତିନୋଟି ଅକ୍ଷର ଆଉ ଲାଗିବ, ଶ୍ରୀ ଜଗନ୍ନାଥ ଧାମ ପୁରୀ। ଷ୍ଟେସନର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେବା ପାଇଁକା ରେଳମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟ ହୋଇକରି ତାଙ୍କୁ ସ୍ମାରକପତ୍ର ଦେଲୁ, ଦାବିପତ୍ର ଦେଲୁ, ୟାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବୁ। କାରଣ ପୁରୀଟା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ପୁରୀ ବାର ମାସରେ ତେର ଯାତ୍ରା, ଓଡ଼ିଆ ଜାତିର ଗର୍ବ ଗୌରବ ରଥଯାତ୍ରାଠୁ ଆରମ୍ଭ କରି ବାର ମାସରେ ତେର ଯାତ୍ରା ଜଗନ୍ନାଥଙ୍କର ପୁରୀରେ ହୁଏ। ପୁରୀରେ ପ୍ରସିଦ୍ଧ ବାଙ୍କୀ ମୁହାଣ ଅଛି, ପୁରୀରେ ପ୍ରସିଦ୍ଧ ସ୍ୱର୍ଗଦ୍ୱାର ଅଛି, ପୁରୀରେ ପ୍ରସିଦ୍ଧ ଆଦି ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠ ଅଛି। ପୁରୀ ଏକ ଧାମ, ଯେମିତି ଚାରି ଧାମ ରହିଲା, ବଦ୍ରିନାଥ ଧାମ ନା ବଦ୍ରିନାଥ ଧାମ, ରାମେଶ୍ୱର ଧାମ ନା ରାମେଶ୍ୱର ଧାମ, ଦ୍ୱାରିକା ଧାମ ନା ଦ୍ୱାରିକା ଧାମ, ସେମିତି ପୁରୀ ଧାମର ନାଁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଆମେ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସମସ୍ତଙ୍କ ସାହାଯ୍ୟ ଦରକାର, ସମସ୍ତଙ୍କ ସହଯୋଗ ମଧ୍ୟ ଦରକାର। ଏବଂ ପୁରୀ କହିଲେ ଗୋଟେ କେରଳରେ ଦିଲ୍ଲୀରେ ଗୋଟେ ଖାଲି ପୁରୀ କହିଲେ ସେ ପୁରୀ ପୁରୀ କିଆ ହେ, ପୁରୀ କାହା ପରେ, ତେଣୁକରି ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ନାଁରେ ଆମେ ପରିଚିତ ହେବୁ। ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁ ଯୋଡ଼ିବା ପାଇଁ ଆଜିଠୁ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ଏବଂ ଏହାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟ ହେବୁ। ଏଥିରେ ରାଜନୀତି ହେବନି, ସବୁ ଦଳର ନେତାମାନଙ୍କୁ ଧରିକରି କୋର୍ଟ କଚେରୀ କରିକିରି ମଧ୍ୟ ଏହାର ନାମକୁ ଖାଲି ପୁରୀ ବଦଳରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଆଜିର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।